¡Peto, dejo peto! ¡Corre, corre, corre, corre! ଫାଇନାଲି ଆମେ ଆସି ପହଞ୍ଚିଲୁ ଦିଅଝର ଜଙ୍ଗଲ ଭିତରେ। ଦିଅଝର ୱାଟରଫଲ ନା ୱାଟରଫଲ ଭିତରେ ବହୁତ ଦିଅଝର ଦିଅଝରର ଦିଅର ଦେଉରୁ ଏକି ଝରୁଛି ସେଇଟୁ ଝରଣା ବହୁଛି ଆମେ ଦିଅଝର ଫାଇନାଲି ବହୁତ କଷ୍ଟରେ ଗୋଟେ ଦିନର ସଫର କରିକି ଆସିଛୁ ଦୀର୍ଘ ଆମେ ଦୀର୍ଘ ଦୀର୍ଘ ଅଢ଼େଇ ଘଣ୍ଟା ଦୀର୍ଘ ଅଢ଼େଇ ଘଣ୍ଟାର ବୋଲେରୋର ଯାତ୍ରା କରି ଆମେ ଆସି କଟକରୁ ସୁଦୂର କଟକରୁ ଦଳମଳିଆ କଟକରେ ଆସି ପହଞ୍ଚିଛୁ। ନା ଏଇଟା ଦେହଟା କଟକ ଦଳମଳିଆ କଟକ ଏଇଟା ସୁଦୂର କଟକ। ଆଗରେ ଚାଲିଛନ୍ତି ଆମର ଫୈଜଲ ଯାହାଙ୍କର ଡିମାଣ୍ଡ ଅଛି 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 କୁଣ୍ଡି ଲଗାଲୋ ସେଇୟା କୁଣ୍ଡି ଲଗାଲୋ ସେଇୟା ସେଇୟା ଜନ୍ନ ଜନ୍ନ ଦେଖେଇବ ଆପଣଙ୍କୁ ନାଲି ଆମ୍ବ ଛୋଡ ନାଲି ଆମ୍ବ ମୋ ସାଥିରେ ଅଛନ୍ତି ନାଲି ଆମ୍ବ ବାଁ ପଟେ ଅଛନ୍ତି ଭାସ୍କର ଭାଇ ସାମ୍ନାରେ ଅଛନ୍ତି ସତ୍ୟ ଯିଏ କି ଜଣେ ୟୁଟ୍ୟୁବ ବ୍ଲଗର ଆଉ ଏ ଭିଡିଓଟି ଆମର ୟୁଟ୍ୟୁବରେ ଅପଲୋଡ ହବ ଆପଣ ମାନେ ଯଦି କଟକରେ କିଛି କଟକ ଭଳି ଡିଷ୍ଟ୍ରିକ୍ଟରେ କିଛି ଝରଣାର ଉପଭୋଗ ମଜା ନେବାକୁ ଚାହୁଁଛନ୍ତି ତାହେଲେ ଦିଅଝରକୁ ଆପଣ ମାନେ ଆସନ୍ତୁ। ଦିଅଝର ନୁହଁ ଦେଓଝର ନିଶ୍ଚିତ ରୂପେ ମୁଁ ମଜା ନେବାକୁ ଚାହୁଁଛି। ନାଲି ଆମ୍ବ ଗାଧେଇବ ନା ନିଶ୍ଚିନ୍ତ ପାଣି ଫଟେଇ ଦେବି ଭାସ୍କର ଭାଇ ଗାଧେଇବ ନା ଆଉ ସାରା ଆଉ ମଞ୍ଜୁ ଗାଧେଇବ ନା ନାହିଁ ଆରେ ଏଣ୍ଡୁଅ ମୁଣ୍ଡରେ କଣ ଅଛି ଜାଣିଛୁ କଉଡି ମାଛ ଆରେ ମାଛ ନବ ମାଛ ମାଛ କିଲୋ କେତେ ତିରିଶ କେତେ ବହୁତ ବଡ଼ ସଫର କରିଛୁ ଦେଖନ୍ତୁ ପଥର ପଥର ଚଢ଼ି ସନ୍ତୋଷ ସାହି ତାଙ୍କ ପେଟ ଆଗ ଆସୁଛି ତାପରେ ସନ୍ତୋଷ ସାହି ଆସୁଛନ୍ତି ଆଗ ତାଙ୍କ ପେଟକୁ ଯିବାକୁ ଦିଆଯାଉ ଦେନ୍ ସନ୍ତୋଷ ସାହି ଆସିବେ ଦେନ୍ ଆମର ଭାସ୍କର ଭାଇ ସର୍ଟକଟ୍ ନେଇ ପଳେଇଗଲେ ଆରାମସେ ଆସ ଗୋଡ଼ ମୋଡ଼ି ହେଇଯିବ ଆଜି ସମସ୍ତେ ବ୍ଲାକ୍ ଡ୍ରେସ୍ରେ ଅଛନ୍ତି ଦେଖନ୍ତୁ ନାଲି ଆମ୍ବ ବ୍ଲାକ୍ ଡ୍ରେସ୍ ଫୈଜଲ ବ୍ଲାକ୍ ଡ୍ରେସ୍ ଆଉ ସନ୍ତୋଷ ସାହି ବ୍ଲାକ୍ ଡ୍ରେସ୍ ଭାସ୍କର ଭାଇ ବ୍ଲାକ୍ ଡ୍ରେସ୍ ମୁଁ ବି ବ୍ଲାକ୍ ଡ୍ରେସ୍ କିନ୍ତୁ ଏଠି ରେଡ୍ କଲର୍ରେ ଜଣେ ଅଛନ୍ତି ଆଉ ଇଏ ବି ବ୍ଲାକ୍ ଆଉ ସେ କଲର୍ଟା କ'ଣ କୁହାଯାଏ ମୁଁ ଜାଣିନି ଆଉ ହ୍ୱାଇଟ୍ ସେ ଏମିତିରେ ହ୍ୱାଇଟ୍ ତା ଡ୍ରେସ୍ ବି ହ୍ୱାଇଟ୍ ତ ଚାଇନିଜ୍ଟା ଜାଣିବା କଥା ବାହାରକୁ ଗଲେ ସବୁବେଳେ କଳା ଡ୍ରେସ୍ ପିନ୍ଧିକି ଯାଆନ୍ତି କାହିଁକି ବନ୍ଦ କର ହାତ ଯୋଡ଼ କେ ମୈଁ ମୋଦି ସାହେବ ଗୁଜାରିଶ କରତା ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଦେଓଝର ଝରଣାରେ କିନ୍ତୁ ଦୁର୍ଭାଗ୍ୟବଶତଃ ଏତେ ଜୋରସେ ପାଣି ଆସିନାହିଁ ଆମେ ଯେତିକି ଭାବିଥିଲୁ ଯେଉଁ ରେଟ୍ରେ ପାଣି ଆସିବା କଥା ଯେହେତୁ ଏଇଟା ଖରାଦିନ ପାଣି ସେଇଭଳିଆ ଆସୁ ହିଁ ନାହିଁ ଏଇ ଚତୁରୀ ଉଠେ କ୍ୟାମେରା ଚତୁରା ଚତୁରୀ ନାୟରକୁ ଦେଖ ଆଜି ହବା ଲୋକଙ୍କର ହେଉଛି ଧରିକି ଆଣିବା ଲୋକ ପେଟ ଦେଖ ପେଟ Come on, boys! Yes!
ବର୍ତ୍ତମାନ ମଞ୍ଜୁ ଦିଦି ଫଟୋ ଉଠେଇବାରେ ବ୍ୟସ୍ତ ହେଉଛନ୍ତି, ଦେଖନ୍ତୁ ପୋଜ୍ ଦେଉଛନ୍ତି। ଆଉ ଏପଟେ ସାଉଣ୍ଡ ହେଇଯାଉନି, କ'ଣ ହେଉଛି? ମୁଁ ଉଠିବିନି, ମୁଁ ଉଠିବିନି। ହ୍ୟାଲୋ, ଆମକୁ ତ ହାସିଲାଣି ମୁଣ୍ଡ ଠୋ ହେଇଯିବ। ଆଉ ଆମେ କୁଆଡ଼େ ମୁତିବୁ? ଫାଇନାଲି ଆମେ ସବୁ ବିଦ୍ୟାଳୟ ନେଉଛୁ ଦେଓଝର ୱାଟର ଫଲ୍ରୁ। ଆମେ ଆସିଲା ବେଳେ କେହି ଲୋକ ନଥିଲେ, ବଟ୍ ଦେଖନ୍ତୁ କେତେ ଲୋକ ଗହଳି। ଯେହେତୁ ଖରାଦିନ ହେଇଗଲାଣି, ପାଣିର ରେଟ୍ରେ ଆକ୍ଚୁଆଲି ପାଣି ଆସୁଥିଲା, ସେ ରେଟ୍ରେ ପାଣି ଆସୁନି ଯେହେତୁ ଖରାଦିନ ହେଇଗଲାଣି ନା। କିନ୍ତୁ ବର୍ଷା ଦିନେ ଏଇ ଜାଗାକୁ ଆସିଲେ ମସ୍ତ ଲାଗିବ, ପାଣି ପୁରା ବଢ଼ିଆ, ମାନେ ଏଠି ଆସିକି ପଡ଼ୁଥିବ ପାଣି। ଖାନା ବର୍ତ୍ତମାନ ବିସ୍କୁଟ ଖାଉଛି, ଦେଖନ୍ତୁ ଆଗଲୁ ଆଗଲୁ ଆଗର ବିସ୍କୁଟ ଖାଉଛି, ନାଇଁ ଚକୋଲେଟ୍ ଖାଉଛି। ଏଇଟା କ'ଣ ଭାଇ ଭୋକିଲା ପୁରା ଦିନ ରାତି, ଖାଲି ଭୋକରେ ମରୁଛି। ଇଏ ହେଉଛି ଅଭିନାଶ ଆଇଫୋନ୍ଟା ଭାଇ। ବର୍ତ୍ତମାନ ସାରା କହିବ, ସାରା ୱାଟରଫଲ୍ରେ ତୁ କେତେ ଏନ୍ଜୟ କଲୁ? ମୁଁ ବହୁତ ସାରା ଏନ୍ଜୟ କଲି, କିନ୍ତୁ ଗାଧେଇ ପାଇଲି ନାହିଁ, ଖାଲି ପୁଅମାନେ ହିଁ ଗାଧେଇଲା, କିଛି କରିପାରିଲୁନି। ପ୍ରୋବ୍ଲେମ୍ ହେଉଛି କି ଚେଞ୍ଜିଂ ରୁମ୍ ଟାଇପ୍ର କିଛି ସେମିତି ନାହିଁ ଲେଡ଼ିଜ୍ ମାନଙ୍କ ପାଇଁ, ତଥାପି ସେମିତି ପଥର ସାଇଡ୍ ବହୁତ ଉଞ୍ଚକୁ ଯିବାକୁ ପଡ଼ିବ ଚେଞ୍ଜ କରିବା ପାଇଁ। ଆଉ ଅର୍ପିତା, ଅର୍ପିତା ମାନେ ଏନ୍ଜୟ କରିପାରିଲି ନା ନାହିଁ? ଆମର ଐଶ୍ୱର୍ଯ୍ୟ ସେ ଚୁଟି ବୁଲେଇ ଯାଉଛନ୍ତି, ଆଉ ଆମର ଟୋଟାଲ ଗ୍ରୁପ ଲିଡ୍ କରୁଛନ୍ତି ମଞ୍ଜୁ ଦିଦି, ତାଙ୍କ ନିର୍ଦ୍ଦେଶରେ ଚାଲିଛି। ସେ ଯେତେବେଳେ କହିବେ କାଧେଇ ଗ୍ୟାସ, ଆମେ ସାଙ୍ଗେ ସାଙ୍ଗେ ଦେଖନା ପଡ଼ ରହା ହେ। ଅଚ୍ଛା ହେ ମୁଁ ଅନ୍ଧା ହୁଁ।
ଯୋଡି ପୁରା ଜମୁଛି ନେକ୍ସଟ ଫିଲ୍ମ ଆସିବ ମୁଁ କରେ ନିକଲା କିଏ ଚପଲ ଛାଡି ଗଲା ଏପଟେ ନାଲି ଆମ୍ବ ଆମର ସିଙ୍ଗର ଭାସ୍କର ଏ ଭାସ୍କର ଭାଇ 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 ଗ୍ରୁପ ଫଟୋ ହେଇଯାଉ ଆମର ବର୍ତ୍ତମାନ ଏଇଠି ଆମର ଗୋଟେ ଫଟୋ ଉଠା ହବ ଆଉ ମଞ୍ଜୁ ଦିଦି ତାଙ୍କର ଚଷମା ଲଗେଇ ଦେଇଛନ୍ତି ଦେଓଝରରୁ ଚାଲିଲୁ ବୁଲିବା ପାଇଁ ଟି ବ୍ରିଜ୍ ଯିବା ପୂର୍ବରୁ ଆମେ ଟିକେ